ହ୍ୟାଲୋ। ନମସ୍କାର। ମୋ ନାଁ ସୂର୍ଯ୍ୟକାନ୍ତ ସ୍ୱାଇଁ। ମୁଁ କୋରାପୁଟର ପଟାଙ୍ଗ ବ୍ଲକରେ ଟିଚର ଅଛି। ଏହି କୋରାପୁଟର ଏହି ପଟାଙ୍ଗ ବ୍ଲକ ଆଦିବାସୀ ଅଞ୍ଚଳ, ପିଓର ପୁରା ଆଦିବାସୀ ଆସିଲା ପରେ ମୁଁ ଏଠି ପଢ଼ିଲା ପରେ ମୋର ମନରେ ଗୋଟେ ପରିବର୍ତ୍ତନ ହେଇଛି, ଏ ପିଲାଙ୍କ ପାଇଁ କିଛି କରିବା ମାନେ ଏ ପିଲାଙ୍କର ଏଠି ମୁଁ ଦେଖୁଛି ଖାଇବାକୁ ନାହିଁ, ପିନ୍ଧିବାକୁ ଡ୍ରେସ୍ ନାହିଁ, ରହିବାକୁ ଘର ନାହିଁ, ଆଉ ପାଣିର ବି ସୁବିଧା ନାହିଁ ସେତେ। ଏଇ ସବୁ ନାଳ ପାଣି ବା ଝରଣାରୁ ଝରି ଆସୁଛି ପାଣି, ସେ ପାଣି ପିଉଛନ୍ତି। ପିଇବା ଭିତରେ ତାଙ୍କ ଦେହ ଅସୁସ୍ଥ ହେଉଛି, କି ସ୍କିନ୍ ଇନଫେକ୍ସନ୍ ହେଉଛି। ଆଉ ପଢ଼ିବାକୁ ବହୁତ ଖାତା, ପେନ୍, ଡ୍ରେସ୍ ଆଉ ଜୋମେଟ୍ରି ବକ୍ସ ଏସବୁରେ ବହୁତ ଅସୁବିଧା ତାଙ୍କ ପାଇଁ। କେବଳ ବହି ସରକାରଙ୍କ ତରଫରୁ ମିଳୁଛି, ୟୁନିଫର୍ମ, ସ୍କୁଲ ୟୁନିଫର୍ମ ଆଉ ବହି ସେତିକି, ଆଉ ଖାତା କହିଲେ ନାହିଁ। ଏମିତିଆ ଅସୁବିଧା ଭିତରେ ଏ ଭିଡ଼ିଓଟା ଏଥିପାଇଁ କରୁଛି ଯେ ବଡ଼ ବଡ଼ିଆ ଲୋକ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅଛନ୍ତି। 300-500 କୋଟି ମଧ୍ୟ ବାହାରୁଛି ତାଙ୍କ ଘରୁ। କିନ୍ତୁ ମୁଁ ଜାଣିଛି କେତେ ବଡ଼ ବଡ଼ିଆଙ୍କ ଲୋକଙ୍କର ହୃଦୟ ଅଛି, ଯାହାକି ସେମାନେ ଆଦିବାସୀ ଲୋକଙ୍କୁ ଦେଖିଲେ ହୃଦୟଙ୍ଗମ କରିବେ, କାରଣ ନିଜେ ବହୁତ ଟାଟସରେ ଚଳୁଛନ୍ତି। କିନ୍ତୁ ଏମାନଙ୍କୁ ଦେଖିଲେ ବହୁତ ହୃଦୟଙ୍ଗମ କରିବେ। ଏମାନେ କେମିତି ଘରେ ରହୁଛନ୍ତି, ଝୁପୁଡ଼ି ଘରେ ବା ଖପରାରେ ତିଆରି ହେଇଛି ଘର। ଆମର ତ ସେପଟେ ଟାଇଲ ଆଜବେଷ୍ଟ ଛାତ, କିନ୍ତୁ ଏପଟେ ବହୁତ ଖପରାରେ ଘର ଏମାନେ ରହୁଛନ୍ତି। ତେଣୁକରି ମୁଁ ଏଇ ଗାଁରେ ବି ରହିବାକୁ ମନସ୍ଥ କରିଛି, କାରଣ ମାଗଣାରେ ଫ୍ରିରେ 30 ଜଣ ପିଲାଙ୍କୁ ମୁଁ ଟିଉସନ୍ କରୁଛି। ଏବେ 10 ଜଣ ବଢ଼ିଲେଣି, ବାହାର ଗାଁରୁ ମଧ୍ୟ ପିଲା ଆଉଛନ୍ତି। ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏଇ ଘରେ ରହୁଛି। ଦେଖନ୍ତୁ, ଏଇ ପୁରୁଣା ସ୍କୁଲ ଘର, ଏଇ ଗୋଟେ ଘରେ ମୋର ସବୁ। ଆରି ମଧ୍ୟରେ ପିଲା ଆସୁଛନ୍ତି 30, ଏବେ 10 ଜଣ ବଢ଼ିଛନ୍ତି, 40 ଜଣ ଟିଉସନ୍ ହେବାକୁ ଆସୁଛନ୍ତି। ଏଥିପାଇଁ ମୁଁ କହିବା କଥା ଯେ ଯେଉଁମାନେ ଓଡ଼ିଶାରେ ଧନୀ ବ୍ୟକ୍ତି ଅଛନ୍ତି, ଯାହାର ପଇସା ଅଧିକ, ହୃଦୟଙ୍ଗମ କରନ୍ତୁ, ଥରେ ଏ ଗରିବ ଲୋକମାନଙ୍କୁ ଦେଖନ୍ତୁ, ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ।